ସମ୍ବଲପୁରର ଝିଅ ତିଶା ସେ ଦୁବାଇରେ ରୁହନ୍ତି। ସେଠାରେ ସେ ରାଫେଲ୍ସ ୱାର୍ଲ୍ଡ ଏକାଡେମୀ ସ୍କୁଲରେ ପାଠ ପଢ଼ୁଛନ୍ତି। ପୂର୍ବରୁ ତିଶା ପ୍ରଶିକ୍ଷକଙ୍କ ସହାୟତାରେ 30 ଫୁଟ ଡାଇଭିଂ କରୁଥିଲେ, ହେଲେ ଏବେ ବିନା ସହାୟତାରେ ଏକାକୀ 40 ଫୁଟ ଡାଇଭିଂ କରୁଛନ୍ତି। ଦୁବାଇରେ ଅଗଷ୍ଟ ମାସରେ ପେସାଦାର ଡାଇଭିଂ ପ୍ରଶିକ୍ଷକ ସଂଘ PADI ଦ୍ୱାରା ହୋଇଥିବା ସ୍କୁବା ଡାଇଭିଂ ପରୀକ୍ଷାରେ ସଫଳ ହୋଇ ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ଭାବେ ପ୍ରମାଣପତ୍ର ହାସଲ କରିଛନ୍ତି। ଲାଷ୍ଟ ଫ୍ରାଇଡେ ମୁଁ 2ଟା ଡାଇଭ୍ କଲି। ମୋର ଫାର୍ଷ୍ଟ ଡାଇଭ୍ 40 ଫିଟ୍ରେ ଗଲି, ଆଉ ମୋର ସେକେଣ୍ଡ ଡାଇଭ୍ 37 ଫିଟ୍ କଲି। ଅଣ୍ଡର ୱାଟର ୱାର୍ଲ୍ଡ ଇଜ୍ ସୋ ବ୍ୟୁଟିଫୁଲ୍ ଆଣ୍ଡ କଲରଫୁଲ୍। ବହୁତ ଡିଫରେଣ୍ଟ କୋରାଲ୍ସ ଆଉ ଫିସେସ୍ ଦେଖିଲି, ଲାଇକ୍ ନିଡଲ୍ ଫିସ୍, ଲାଇନ୍ ଫିସ୍, ସର୍ଜନ୍ ମେଜର୍ ଫିସ୍, ଅମଙ୍ଗ ଅଦର୍ସ। ଦି ଅଣ୍ଡର ୱାଟର ୱାର୍ଲ୍ଡ ଇଜ୍ ସୋ କାମ୍ ଆଣ୍ଡ ପିସ୍ଫୁଲ୍, ୟୁ ଫିଲ୍ ୱେଟ୍ଲେସ୍। With this license, I will be able to explore 70% of the world which is underwater. ତିଶା ପେସାଦାର ଡାଇଭିଂ ପ୍ରଶିକ୍ଷକ ସଂଘ PADI ଦ୍ୱାରା ହୋଇଥିବା ସ୍କୁବା ଡାଇଭିଂ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ସେ ଏଥିରେ ଶ୍ରେଣୀ ଅଧ୍ୟୟନ ପ୍ରାକ୍ଟିକାଲ ପରେ ଆରବ ମହାସାଗରର ଓମାନ ଉପସାଗରରେ ସମୁଦ୍ରରେ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ସେ ସନ୍ତରଣ ସହିତ ଭାସମାନ ଅବସ୍ଥାରେ ଦୀର୍ଘ ସମୟ ଧରି ରହି ଉକ୍ତ ସଫଳତା ହାସଲ କରିଛନ୍ତି। ଏଥିପାଇଁ ତାଙ୍କୁ ଯୁକ୍ତରାଷ୍ଟ୍ର ଆମେରିକାର PADI ପକ୍ଷରୁ ଜୁନିୟର ଓପନ୍ ୱାଟର ସ୍କୁବା ଡାଇଭର ଭାବେ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ସେ ଏହି ପ୍ରମାଣପତ୍ର ପାଇବାରେ ଓଡ଼ିଶାର ସର୍ବକନିଷ୍ଠ ସ୍କୁବା ଡାଇଭର ଅଟନ୍ତି। ସୁଶ୍ରୀ ତିଶାଙ୍କ ଏହି ସଫଳତା ପଛରେ ତାଙ୍କ ବାପା ଏବଂ PADI ସ୍କୁବା ଡାଇଭରଙ୍କ ପ୍ରେରଣା ରହିଛି ବୋଲି ସେ କହିଛନ୍ତି। 10 ବର୍ଷର ଏଜ୍ରେ ଗୋଟେ ସ୍କ୍ୟୁବା ଡାଇଭର ହେଇପାରିଛି। ମୁଁ ନିଜେ ଜଣେ ସ୍କ୍ୟୁବା ଡାଇଭର, ଆଉ ପିଲାଦିନରୁ ସେ ମୋର ଡାଇଭିଂ ଭିଡ଼ିଓଜ୍ ଆଉ ଫଟୋଗ୍ରାଫ୍ସକୁ ଦେଖିକିରି ଇନ୍ସପାୟାର୍ଡ ହେଉଥିଲା। ତିଶିଆର ଏଚିଭମେଣ୍ଟ ପାଇଁ ମୁଁ ତାର ନିଜର କନ୍ଫିଡେନ୍ସ ଆଉ ଫିୟରଲେସନେସ୍କୁ କ୍ରେଡିଟ୍ କରିବି। ଆମେ ଆଜ୍ ପେରେଣ୍ଟସ୍ ପିଲାଙ୍କ ପାଇଁ ଅପରଚ୍ୟୁନିଟିଜ୍ ଦେଇପାରିବା, କିନ୍ତୁ ଦି ଓନର୍ସ ଅଫ୍ ଟେକିଂ ଆଡ଼ଭାଣ୍ଟେଜ୍ ଅଫ୍ ଦୋଜ୍ ଅପରଚ୍ୟୁନିଟିଜ୍ ଲାଇଜ୍ ୱିଥ୍ ଆୱାର ଚିଲ୍ଡ୍ରେନ୍। ତିଶିଆ ତାର ଟ୍ରେନିଂ ବହୁତ ଡିଲିଜେଣ୍ଟଲି କଲା, ଆଉ ସବୁ ଜିନିଷକୁ ବହୁତ କନ୍ଫିଡେନ୍ସରେ ଫେସ୍ କରିଲା। ଆଇ ଏମ୍ ରିଅଲି ଲୁକିଂ ଫରୱାର୍ଡ ଟୁ ଏ ଲଟ୍ ମୋର ଡାଇଭିଂ ୱିଥ୍ ତିଶିଆ। ତିଶିଆ ତତ୍କାଳୀନ ଦେବଗଡ଼ ଲୋକସଭା କ୍ଷେତ୍ରର ପୂର୍ବତନ ସାଂସଦ ଶ୍ରୀ ବଲ୍ଲଭ ପାଣିଗ୍ରାହୀଙ୍କ ନାତୁଣୀ। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।